ପ୍ରେଜ୍ ଲର୍ଡ ଏଭରିୱାନ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ପ୍ରଭୁଙ୍କର ଦୟା ଅନୁଗ୍ରହ ହେବା ହେତୁ। ତ ଆଜି ମୁଁ ଆପଣମାନଙ୍କ ସମ୍ମୁଖକୁ ପରମେଶ୍ୱରଙ୍କ ବାକ୍ୟ ନେଇକି ଆସିଅଛି, ଯୋଉଟାକି ଲେଖାଯାଇଅଛି ଆଦି ପୁସ୍ତକ ତାର 1 ପଦ 27 ପର୍ବ। ସେଠି ଲେଖାଯାଇଅଛି କି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ସେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ତ ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପରମେଶ୍ୱରଙ୍କର ପ୍ରେମ କରିବାର ଉଦ୍ଦେଶ୍ୟ ହେଉଛି, କାରଣ ଆମେମାନେ ସମସ୍ତେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଢ଼ା ହୋଇଅଛୁ। ଭାବନ୍ତୁ ନାହିଁ ଯେ ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଛନ୍ତି କାରଣ ଆପଣମାନେ ସମାଜ ସୋସାଇଟିରେ ରେସପେକ୍ଟ ପାଉଥିବା ହେତୁ, ଅବା ଆପଣମାନେ ଯେ ବହୁତ ବଳବାନ ଥିବା ହେତୁ, ଆପଣମାନଙ୍କ ପାଖରେ ବହୁତ ଜ୍ଞାନ, ବହୁତ ନଲେଜ ଥିବା ହେତୁ, କେବେ ହେଲେ ମଧ୍ୟ ଭାବନ୍ତୁ ନାହିଁ। ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଛନ୍ତି କାରଣ ସବୁ ମନୁଷ୍ୟକୁ ପରମେଶ୍ୱରଙ୍କର ପ୍ରେମ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଢ଼ା ହେଇଅଛ। ତ ସେଥିପାଇଁ ପରମେଶ୍ୱର ପ୍ରେମ କରୁଅଛନ୍ତି। ତ କେବେ ହେଲେ ମଧ୍ୟ ଧନ ସମ୍ପତ୍ତି ଥିବା ହେତୁ ବା ଟିକେ ଜ୍ଞାନ ଅବା ଜ୍ଞାନ ମଧ୍ୟ ଥିବା ହେତୁ କେବେ ହେଲେ ମଧ୍ୟ ଗର୍ବ ନ କରନ୍ତୁ। ଆଉ କେବେ ହେଲେ ମଧ୍ୟ ଭାବନ୍ତୁ ନାହିଁ ଯେ ମୋର ଧନ ସମ୍ପତ୍ତି ଅଛି ପାଇଁ ପ୍ରଭୁ ମୋତେ ପ୍ରେମ କରୁଛନ୍ତି ବୋଲି। କେବେ ହେଲେ ମଧ୍ୟ ଭାବନ୍ତୁ ନାହିଁ ଆପଣମାନଙ୍କର ଜୀବନରେ। କିନ୍ତୁ ଏହା ବିଶେଷ ବିଶେଷ ମନେ ରଖନ୍ତୁ, ଆପଣ ବାଇବଲ କହେ, ଆପଣ ପରମେଶ୍ୱରଙ୍କ ସ୍ୱରୂପରେ ବନା ହୋଇଅଛ। ସେଥିପାଇଁ ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରୁଅଛନ୍ତି। ଆଉ ଗୋଟେ ବିଷୟବସ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନଙ୍କର ଶରୀରରେ, ଆପଣମାନଙ୍କର ଅନ୍ତରରେ ବାଇବଲ ପ୍ରମାଣ ଦିଏ ଯେ ଆପଣମାନଙ୍କ ଅନ୍ତରରେ ପବିତ୍ର ଆତ୍ମା ବାସ କରୁଅଛନ୍ତି। ତ ସେଠି ହେବା ହେତୁ ଯଦି ଆପଣମାନଙ୍କ ଅନ୍ତରରେ ଯଦି ପବିତ୍ର ଆତ୍ମା ବାସ କରୁଅଛନ୍ତି, କେବେ ହେଲେ ମଧ୍ୟ ଖରାପ କାମ କରନ୍ତୁ ନାହିଁ ବା ପାପ କରନ୍ତୁ ନାହିଁ। ସଦାବେଳେ ସବୁ ମନୁଷ୍ୟଙ୍କ ସହିତ ଭଲରେ ଥିବା ପାଇଁ ଚେଷ୍ଟା କରନ୍ତୁ, ଭଲରେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରନ୍ତୁ। କେବେ ହେଲେ ମଧ୍ୟ ମନ୍ଦ କଥା ହୁଅନ୍ତୁ ନାହିଁ ଅବା ଲୋକଙ୍କର ଅନ୍ୟାୟ କରନ୍ତୁ ନାହିଁ। ତ ଏଇ ବାକ୍ୟ ଯୋଗୁଁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ରହିଲି, ଧନ୍ୟବାଦ, thank you.